ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ସଙ୍ଗୀତା ରେସିପିସ୍କୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଏକ ସୁଇଟ୍ ଡିଶ୍, ଯାହାର ନାମ ମେଦା ବଡ଼ା, ପ୍ରସ୍ତୁତ କରି ଦେଖାଇବି। ଦେଖନ୍ତୁ, ଆମର ଏହି ମିଠା କେତେ ନରମ ଆଉ ସ୍ପଞ୍ଜି ହୋଇ ପ୍ରସ୍ତୁତ ହୋଇଛି। ତେବେ ଚାଲନ୍ତୁ, ଏହା କିପରି ପ୍ରସ୍ତୁତ କରାଯାଏ ଦେଖିନେବା। ଏହା ପ୍ରସ୍ତୁତ କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ହାଫ୍ କିଲୋ ଛେନା ନେଇଛି, 2 ଟେବୁଲ ସ୍ପୁନ୍ ଚାଉଳ ଚୁନା ଆଉ 2 ଟେବୁଲ ସ୍ପୁନ୍ ମଇଦା ନେଇଛି ଆଉ କିଛି ଚିନି ନେଇଛି ଆଉ 1 ଲିଟର ଫ୍ରେଶ୍ କ୍ଷୀର ନେଇଛି। ଆମେ ପ୍ରଥମେ ଏହି କ୍ଷୀରକୁ ସିଝାଇ ବହଳିଆ କରିଦେବା। ଏହାକୁ ଛାଣିବା ପାଇଁ କିଛି ଘିଅ ନେଇଛି। ଦେଖନ୍ତୁ, ପ୍ରଥମେ କ୍ଷୀରକୁ ସିଝାଇ ବହଳିଆ କରିବା ପାଇଁ ମୁଁ ଚୁଲିରେ ବସାଇ ଦେଇଛି। ଏବେ ଆମେ ଛେନାରେ 2 ଟେବୁଲ ସ୍ପୁନ୍ ମଇଦା ନେବା, 2 ଟେବୁଲ ସ୍ପୁନ୍ ଚାଉଳ ଚୁନା ନେବା ଆଉ 1.5 ଟେବୁଲ ସ୍ପୁନ୍ ଚିନି ନେବା। କ୍ଷୀର ଆମର ଫୁଟିଗଲାଣି। ବର୍ତ୍ତମାନ ଏହାକୁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଛେନାକୁ ଭଲ ଭାବରେ ଚକୁଟି ଆମେ ସବୁ ଜିନିଷ ମିଶାଇ ନେବା। ଫ୍ରେଣ୍ଡସ୍, ଆପଣ ଯଦି ଅଧିକ ମିଠା ପସନ୍ଦ କରନ୍ତି, ତେବେ ଏଥିରେ ଆଉ ଅଧିକ ଚିନି ମିଶାଇ ପାରିବେ। ଏହାକୁ ଭଲ ଭାବରେ ଚକଟି ଏହିଭଳି ଛୋଟ ଛୋଟ ଗୁଳା କରିବା। ଦେଖନ୍ତୁ, ଆମର କ୍ଷୀର ସିଝି ବହଳିଆ ହୋଇଗଲାଣି। ଦେଖନ୍ତୁ, ଚୁଲିର ଅନ୍ୟ ପଟେ ଏହାକୁ ଛାଣିବା ପାଇଁ ମୁଁ ଘିଅ ଗରମ କରୁଛି। ଫ୍ରେଣ୍ଡସ୍, କ୍ଷୀର ସିଝି ବହଳିଆ ହୋଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଆମର ସ୍ୱାଦ ଅନୁସାରେ ଚିନିକୁ ପକାଇ ମିଶାଇ ଦେବା। କ୍ଷୀରରେ ଥିବା ସରକୁ ମିଶାଇ ଏଥିରେ ବ୍ୟବହାର କରିନେବା। ଫ୍ରେଣ୍ଡସ୍, ଏହି ମିଠା ପ୍ରସ୍ତୁତ କରିବା ବହୁତ ସହଜ। ତେଣୁ ଏହି କୁମାର ପୂର୍ଣ୍ଣିମାରେ ଏହାକୁ ପ୍ରସ୍ତୁତ କରି ଆପଣଙ୍କ ଫ୍ୟାମିଲି ମେମ୍ବର ସହ ଏହାର ମଜା ନିଅନ୍ତୁ। ବର୍ତ୍ତମାନ କ୍ଷୀର ବହଳିଆ ହୋଇଗଲାଣି। ଏବେ ଚୁଲିକୁ ବନ୍ଦ କରି ନେବା। ଦେଖନ୍ତୁ, ଛେନାକୁ ମୁଁ ଏଇଭଳି ଛୋଟ ଛୋଟ ଗୁଳା କରି ରଖିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଘିଅ ତାତିଗଲାଣି। ଏଥିରେ ଦୁଇ ଚାରୋଟି ଗୁଳା ପକାଇ ଏହାକୁ ଆମେ ଚେକ୍ କରି ନେବା। ଛାଣିବା ସମୟରେ ଯଦି ଆମର ଛେନା ଫିଟିଯାଏ, ତେବେ ଏହି ଛେନା ମିଶ୍ରଣରେ ଆଉ ଟିକିଏ ମଇଦା ଏବଂ ଚାଉଳ ଚୁନା ପକାଇ ପୁଣି ଛେନାକୁ ଗୁଳା କରି ଆମେ ଛାଣିବା। ଛେନାକୁ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି କ୍ଷୀରରେ ପକାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଛାଣି ହୋଇଗଲାଣି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଛେନାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ଏଇଭଳି ସବୁ ଛେନାକୁ ଛାଣି ଆମେ କ୍ଷୀରରେ ପକାଇଦେବା। କ୍ଷୀରରେ ପକାଇ ଆମେ ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। 2 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମିଠାଟି ଆମର କେତେ ସୁନ୍ଦର ଭାବରେ ନରମ ହୋଇ ପ୍ରସ୍ତୁତ ହୋଇଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏହି ରେସିପି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର।